ବାଲେଶ୍ୱରର ବୃହତ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସର ପ୍ରାୟୋଜିତ ଋଣ ସ୍ଥିତିକୁ ନେଇ ଉଦ୍ବେଗ। କର୍ତ୍ତୃପକ୍ଷଙ୍କ ଦୂରଭିସନ୍ଧିମୂଳକ ଆଭିମୁଖ୍ୟ ବିରୋଧରେ ସିବିଆଇ ତଦନ୍ତ ଦାବି। କାରଖାନା ଅଚଳାବସ୍ଥାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ବନ୍ଦ ଧାରଣା ଜାରି ରଖିଲା ବିରଳା ଟାୟାର୍ସ ୱାର୍କର୍ସ ୟୁନିୟନ। ଏକଦା ବାଲେଶ୍ୱର ଜିଲ୍ଲାର ଶିଳ୍ପାୟନ ତଥା ଆର୍ଥିକ ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଉତ୍ତର ଓଡ଼ିଶାର ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ସାମ୍ପ୍ରତିକ ରୁଗ୍ଣ ଅବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ। ଉତ୍ତରାଖଣ୍ଡ କାରଖାନା ବିକ୍ରି କରିବା ପରେ କେଶରାମ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ କର୍ତ୍ତୃପକ୍ଷ ଜାଣିଶୁଣି ବାଲେଶ୍ୱରର ପ୍ଲାଣ୍ଟର ସ୍ଥିତି ଦୟନୀୟ ସ୍ଥିତିକୁ ନେଇ ଆସିଥିବା ସଂଗଠନର ସଭାପତି ଶ୍ରମିକ ନେତା ରାଜେନ୍ଦ୍ର ବଳ ଆରୋପ ଉଠାଇଛନ୍ତି। ବିରଳା ଟାୟାର୍ସ କର୍ତ୍ତୃପକ୍ଷଙ୍କ ଦୂରଭିସନ୍ଧି ବିରୋଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ସହ ସୁସ୍ଥ ବାତାବରଣ ମଧ୍ୟରେ କାରଖାନା କାର୍ଯ୍ୟକ୍ଷମ ଦାବିରେ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଅହରାତ୍ର ଗଣଧାରଣା। ଏହି ଗଣଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଶ୍ରମିକ ନେତା ଶ୍ରୀ ବଳ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଅସ୍ୱଷ୍ଟ ଆଭିମୁଖ୍ୟ ଓ କାରଖାନାର ସାମ୍ପ୍ରତିକ ସ୍ଥିତିକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱରରେ ବିରଳା ଟାୟାର୍ସ ପ୍ରତିଷ୍ଠା ହେବାର 30 ବର୍ଷ ମଧ୍ୟରେ ଶ୍ରମିକଙ୍କ କଠୋର ପରିଶ୍ରମର ଫଳ ଭାବେ ଆଶାତୀତ ଫାଇଦା ପାଇ କର୍ତ୍ତୃପକ୍ଷ ଅନ୍ୟତ୍ର ଏକାଧିକ ନୂତନ ଶିଳ୍ପାନୁଷ୍ଠାନ ସ୍ଥାପନ କରିପାରିଥିଲେ। ମାତ୍ର ଏବେ ମୂଳ କାରଖାନାକୁ ବିକ୍ରି ପାଇଁ କର୍ତ୍ତୃପକ୍ଷ କରିଥିବା ଯୋଜନା ଶ୍ରମିକଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ନେଇଯାଇଥିବା ଶ୍ରୀ ବଳ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ଶ୍ରମିକ ମାରଣ ନୀତି ଆପଣାଇ ଏବେ କୃତିମ କ୍ଷତି ଦର୍ଶାଇ ଶ୍ରମିକମାନଙ୍କୁ ନିର୍ଯାତନା ଦେଇ ଚାଲିଛନ୍ତି। ରାଜ୍ୟ ଶ୍ରମ ବିଭାଗ, ଉଚ୍ଚ ନ୍ୟାୟାଳୟ ଏବଂ ଶ୍ରମ ଅଦାଲତର ନିର୍ଦ୍ଦେଶକୁ ଅବମାନନା ସହ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ସେମାନଙ୍କ ହକ୍ ପ୍ରଦାନରେ ଉଦାସୀନତା ଦେଖାଇ ଚାଲିଛନ୍ତି। ଇଚ୍ଛାନୁସାରେ ଛଟେଇ, ଦରମା ବନ୍ଦ, ବୋନସ ବନ୍ଦ ସହ ଶ୍ରମିକଙ୍କୁ ତଳିତଳାନ୍ତ କରିବା ପ୍ରୟାସରେ ଅଛନ୍ତି କର୍ତ୍ତୃପକ୍ଷ। ତେବେ କାରଖାନାରେ ଦୀର୍ଘଦିନ କ୍ଷତି ହୋଇଆସୁଥିବା ନେଇ କର୍ତ୍ତୃପକ୍ଷ ଦେଖାଉଥିବା ହିସାବ କେବଳ ଶ୍ରମିକମାନଙ୍କୁ ଠକିବା ପାଇଁ ଏକ ଉଦ୍ୟମ ବୋଲି ଶ୍ରୀ ବଳ କହିଛନ୍ତି। ବିର୍ଲା ଟାୟାର୍ସର ସମସ୍ତ ଡକ୍ୟୁମେଣ୍ଟ ଆଉ ସମସ୍ତ କାର୍ଯ୍ୟର ସିବିଆଇ ତଦନ୍ତ କରାଯାଉ ଏବଂ ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟକୁ ଗିରଫ କରାଯାଉ। ତାର ମୁଖ୍ୟ କାରଣ ହେଉଛି ଦୀର୍ଘ 30 ବର୍ଷ ଧରିକି ବାଲେଶ୍ୱରରେ ବିର୍ଲା ଟାୟାର୍ସ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାଗଜପତ୍ରରେ ଜାଲିଆତି କରିବା, ବାଲାନ୍ସ ସିଟ୍କୁ ଜାଲିଆତି କରିବା ଏବଂ ସମସ୍ତ ସମୟରେ ଲସ୍ ଲସ୍ କହି, କିନ୍ତୁ ପ୍ରକୃତ ପକ୍ଷେ ତାର ସମସ୍ତ ରିପୋର୍ଟରେ ଯେଉଁଟାକି ଆଇନଗତ ରିପୋର୍ଟ ଅଛି ସେଥିରେ ଆମେ ଦେଖିଛୁ ଯେଉଁଥିରେ କି ପ୍ରଫିଟ୍ ଅଛି, କିନ୍ତୁ ସେ ସବୁବେଳେ ଲସ୍ ଦର୍ଶାଇଛି, ଯେଉଁଥିପାଇଁ କି ଶ୍ରମିକମାନଙ୍କୁ ବି କ୍ଷତି ପହଞ୍ଚାଇଛି, କାରଖାନାକୁ ବି କ୍ଷତି ପହଞ୍ଚାଇଛି, ତା ସହିତ ପେରିଫେରିଆଲ୍ ଡେଭଲପ୍ମେଣ୍ଟରେ ଯେଉଁ ସାମାଜିକ ଉନ୍ନତି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ କ୍ଷତି ପହଞ୍ଚାଇଛି, କିନ୍ତୁ ଅନ୍ୟ ପକ୍ଷରେ ସେ ତାର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିଛି। ଆମେ ରେକଗ୍ନାଇଜ୍ ୟୁନିୟନ ହୋଇଥିବା ସତ୍ତ୍ୱେ ମଧ୍ୟ ବିର୍ଲା ମ୍ୟାନେଜମେଣ୍ଟ ଆମକୁ ସବୁବେଳେ ଇଗ୍ନୋର କରିବା, ଆମର ଯେଉଁମାନେ ମେମ୍ବର ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କୁ କ୍ଷତି ପହଞ୍ଚାଇବା, ଫ୍ୟାକ୍ଟ୍ରି ପୁରା ଚାଲୁ ନାହିଁ, ଶ୍ରମିକମାନଙ୍କର LIC ପଇସା କଟିକି ଦାଖଲ ହେଉନାହିଁ, PF ପଇସା କଟିକି ଦାଖଲ ହେଉନାହିଁ, ଶ୍ରମିକମାନଙ୍କୁ ବେଆଇନ ଭାବେ ଚାକିରିରୁ ଛଟେଇ କରାହେଉଛି, ସସ୍ପେଣ୍ଡ କରାହେଉଛି, ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ଜୋର ଜବରଦସ୍ତ ତାଙ୍କଠାରୁ 10 ଲୋକଙ୍କର କାମ କରାହେଉଛି ଏବଂ ସବୁଠୁ ବଡ଼ ଜିନିଷ 3 ମାସ ହେଲାଣି ଦରମା ଦିଆହେଉନାହିଁ। ଏବଂ ଆଉ ଗୋଟେ ଜିନିଷ ଯେଉଁଟାକି ହାଇକୋର୍ଟ, ସୁପ୍ରିମକୋର୍ଟ କି ଶ୍ରମ ଅଦାଲତ, ଲେବର ଅଫିସ କାହାର ଅର୍ଡର ବି ସେ ମାନିବାକୁ ବାଧ୍ୟ ନୁହଁ। ଯେଉଁ ଅର୍ଡର ଗୁଡା ବି ହେଉଛି ଆମ ସପକ୍ଷରେ, ସେ ଅର୍ଡରକୁ ବି କାର୍ଯ୍ୟକାରୀ କଲାବେଳକୁ ବି ମ୍ୟାନେଜମେଣ୍ଟ ଶୁଣିବାକୁ ନାରାଜ। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରରେ ବିର୍ଲା ଟାୟାର ଗୋଟେ ବଡ଼ ଶିଳ୍ପ ଏବଂ ଏଠି ରୋଜଗାରର ଗୋଟେ ବଡ଼ ସମସ୍ୟା ଅଛି, ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ବିର୍ଲା ଟାୟାର ଯେଉଁ ମିଛ ଗୁଜବ ପ୍ରଚାର କରୁଛି, ତାର ଦଲାଲମାନଙ୍କୁ ଧରିକି ଗୁଜବ ପ୍ରଚାର କରୁଛି, ତେଣୁ ଏହାର ସଠିକ୍ ତଦନ୍ତ କରାଯାଉ CBI ଦ୍ୱାରା ଏବଂ ଯେଉଁ ଯେଉଁ ସରକାରୀ ସଂସ୍ଥା, ସେ କେନ୍ଦ୍ର ସରକାରଙ୍କର ହେଉ କି ରାଜ୍ୟ ସରକାର, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ଶିଳ୍ପାୟନ ନାମରେ ସରକାର ଖାଲି ମିଛରେ ପ୍ରଚାର କରୁଛନ୍ତି, ସେସବୁ ବନ୍ଦ କରିକି ଏହାର ସଠିକ୍ ତଦାରଖ କରନ୍ତୁ, ନହେଲେ ଏବେ ଯେଉଁ ମାନ୍ଦାବସ୍ଥା ଦର୍ଶାଇକି ପୁଣି ଶ୍ରମିକମାନଙ୍କ ଚାକିରି ଯିବ ଏବଂ ସେମାନେ ଖାଲି ସ୍ପେଶାଲ ପ୍ୟାକେଜ୍ ନେଇକି ତାଙ୍କର ପାଣ୍ଠି ବଢ଼ାଇବେ। ବିର୍ଲା ଟାୟାର୍ଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ସମସ୍ତ ଶ୍ରମିକଙ୍କୁ ତାଙ୍କର ନ୍ୟାୟଚିତ ଅଧିକାର ମିଳୁ ଏବଂ ଯେଉଁ ଦରମା ପତ୍ର ଯାହା ଯାହା ଯେମିତି ବାକି ଅଛି ସେଗୁଡ଼ା ଦିଆଯାଉ, ବାଲେଶ୍ୱରର ଉନ୍ନତିରେ ଇଏ ଯେମିତି ନିଜେ ସାମିଲ ହେଉ ଏବଂ ସଠିକ୍ ଭାବରେ କାର୍ଯ୍ୟ କରୁ, ଆମର ମୁଖ୍ୟ ଦାବି। ଆଉ ଯଦି ନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ ଏହା ପୂର୍ବରୁ ବି କହିଥିଲୁ, ଆମେ ଆଜି ପର୍ଯ୍ୟନ୍ତ ଆଇନକୁ ହାତକୁ ନେଉନଥିଲୁ କାହିଁକିନା ଆମେ ଆମର ସେ ବିଶ୍ୱାସ ଥିଲା ଯେ ଆଇନ ଅନୁସାରେ କିଛି ଗୋଟେ ହେବ, କିନ୍ତୁ ଆମେ ଦେଖିଲୁ ଆଇନରେ ଗଲେ କୌଣସି ସଫଳ ମିଳୁନାହିଁ, ତେଣୁ ଆମେ ବାଧ୍ୟ ହୋଇ ଏହା ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ଟିନ୍ୟୁ ଲଗାତାର ଆନ୍ଦୋଳନରେ ରହିବୁ ଏବଂ ଦରକାର ପଡ଼ିଲେ ବିର୍ଲା ମ୍ୟାନେଜମେଣ୍ଟର ସମସ୍ତ ଅଫିସରଙ୍କୁ ଧରିକି ନେଇକି ଥାନାରେ ଭର୍ତ୍ତି କରିବୁ, ତା ବପରେ ଯାହା ହେବ ଦେଖାଯିବ, ସେଥିପାଇଁ ଆମେ ତୟାର ଲଢ଼େଇ ଚାଲିବୁ। ବିର୍ଲା ଟାୟାର୍ସର ସମସ୍ତ କାର୍ଯ୍ୟ ଓ ହିସାବ CBI ଦ୍ୱାରା ତଦନ୍ତ ପାଇଁ ସେ ବିର୍ଲା ଟାୟାର୍ସ ୟୁନିୟନ ପକ୍ଷରୁ ଦାବି କରିଛନ୍ତି।
କର୍ତ୍ତୃପକ୍ଷଙ୍କ ବେଆଇନ କାର୍ଯ୍ୟଧାରାର ଉଚିତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ସହିତ ଶିଳ୍ପାନୁଷ୍ଠାନର ଅଚଳାବସ୍ଥାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ସଂଗଠନ ପକ୍ଷରୁ ଗଣଧାରଣା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।